ସତରଟା ଦେଖିବ କ'ଣ କହିଛି ନା ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର ବାର ଆସନ ମାନ ଦେଇଛି 22x22 କ'ଣ କହିଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ବୃତ୍ତ ଗୁଡ଼ା କରିବା ଗୋଟିଏ ବୃତ୍ତ ଖଣ୍ଡ ହେଲା କେତେ ଡିଗ୍ରୀ ନା 90 ବୃତ୍ତଖଣ୍ଡ ହେଲେ ମୋତେ ଗୋଟେ ଜ୍ୟା କରିବାକୁ ପଡିବ ଏଇଟା ହେଲା କ'ଣ ନା ବୃତ୍ତଖଣ୍ଡ ବୃତ୍ତ ଆ ନା ଧରକୁ ଦେଲି ଏକ୍ସ ଏ ଯେଉଁ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ସେ ବାହାର କରିବାକୁ କହୁଛି ଦେଖିବା ବୃତ୍ତଖଣ୍ଡ ଧର ଏପରି ଆମେ ବୃତ୍ତଖଣ୍ଡ କ'ଣ ବୁଝୁ ଆମ କୋଶ୍ଚିନ୍କୁ ଆମେ ଯିବା କ'ଣ କହିଲା ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା 28 ସେଣ୍ଟିମିଟର ଗୋଟେ ବୃତ୍ତଖଣ୍ଡ ତାର କେନ୍ଦ୍ରରେ କୋଣ ଉତ୍ପନ୍ନ କରୁଛି 90 ଡିଗ୍ରୀ ତେବେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର ଏହା କହୁଛି ନା ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାକୁ କହିଛି ଦେଖିବା ଆମେ ପ୍ରଥମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବାକୁ ହେଲେ ମୋର ଟୋଟାଲି ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳରୁ ଯଦି ତ୍ରିଭୁଜର କ୍ଷେତ୍ରଫଳଟା ମାଇନସ୍ କରିଦେବି ବାକି ରହିଲା ବୃତ୍ତଖଣ୍ଡର କ୍ଷେତ୍ରଫଳ ତାହେଲେ ପ୍ରଥମେ ମୋତେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ବାହାର କରିବାକୁ ପଡିବ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ ସମାନ 28 ସେଣ୍ଟିମିଟର ବୃତ୍ତଖଣ୍ଡର କେନ୍ଦ୍ରସ୍ଥ କୋଣର ପରିମାଣ କେତେ ଡିଗ୍ରୀ 90 ଡିଗ୍ରୀ ତାହେଲେ ପ୍ରଥମେ ବାହାର କରିବା ଓ ଏ ଏକ୍ସ ବି ବୃତ୍ତଖଣ୍ଡର କ୍ଷେତ୍ରଫଳ ଓ ଏ ଏକ୍ସ ବି ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା କ'ଣ ହେଲା ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବାଇ ଆର୍ ସ୍କୋୟାର ଥିଟାର ମୂଲ୍ୟ ପାଇଛୁ 90/360 ଇଣ୍ଟୁ ବାଇ ଆସନ ମାନ 22/7 ଇଣ୍ଟୁ ଆର୍ ସ୍କୋୟାର କହିଲେ 28 × 28 0 କଟିଗଲା 9 × 36 4 × 28 7 କଟିଗଲା ଆଉ ରହିଲା କେତେ ନା 22 × 28 ଆକୁ ଗୁଣିଦେବା 2 × 16 = 1 × 2 × 4 = 5 × 6 = 6 ବୃତ୍ତଖଣ୍ଡର କ୍ଷେତ୍ରଫଳ ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିବାକୁ ପଡିବ ଏଇଟା ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ ଓ ଏ ଓ ବି ତାହେଲେ ବ୍ୟାସାର୍ଦ୍ଧ ଦୁଇଟା ସମାନ ହେଲେ ଏଟା 28 ଏଟା 28 ଏଇଟା ଗୋଟେ କି ତ୍ରିଭୁଜ 90 ଡିଗ୍ରୀ ମାନେ ସମକୋଣୀ ତ୍ରିଭୁଜ ଲେଖିବା ତ୍ରିଭୁଜ ଏ ଓ ବି ଏକ ସମକୋଣୀ ତ୍ରିଭୁଜ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁର ଗୁଣଫଳ ତାହେଲେ ହାଫ୍ ରହିଲା ଇଣ୍ଟୁ ଓ ଏ ଇଣ୍ଟୁ ଓ ବି ତାହେଲେ ହାଫ୍
ହେଲା 28 * 28 ଦୁଇ ଭାଗରେ କେତେ ନା 14 ବର୍ତ୍ତମାନ 28 * 14 4 * 32 ଦୁଇ ଭାଗରେ 3 4 * 8 3 11 28 * 28 2 8 * 9 କେତେ ହେଲା 392 ତେଲେ 392 ବର୍ଗ ସେଣ୍ଟିମିଟର ଆମେ ବାହାର କରିବା କଣ ନା ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ତେଲେ ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ କଣ ହବ ନା ଏ ଓ ଏ ଏକ୍ସ ବି ବୃତ୍ତଖଣ୍ଡର କ୍ଷେତ୍ରଫଳରୁ ଆମେ ମାଇନସ କରିବା ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ ଓ ଏକ୍ସ ବି ବୃତ୍ତଖଣ୍ଡର କ୍ଷେତ୍ରଫଳ ଅଛି କେତେ ନା 616 माइनस केता बार छी केते ना 392 तो 6 रो 2 गले 4 एथोला केते ना 11 रो गले 2 5 3 गले 224 वर्ग सेंटीमीटर लगला अते क्वेश्चन कहतला कोन वृत्तखंडर क्षेत्रफल निर्णय कर अते वृत्तखंडर क्षेत्रफल 224 वर्ग सेंटीमीटर सहला द एग्जांपल 17 सहला परवर्ती क्लास में जीवा कोठी के ना अनुसरण।